ପୁଣି ଦେଖିବା କୁମ୍ଭ ରାଶିର ଭାଇ ଭଉଣୀମାନଙ୍କର ମଙ୍ଗଳ ଜୁନ୍ 20 ପର୍ଯ୍ୟନ୍ତ କି ଫଳ ଦେବେ ଦେଖିବା। କୁମ୍ଭ ରାଶିର ମଙ୍ଗଳ ହେଲେ, କୁମ୍ଭ ରାଶି କୁମ୍ଭ ଲଗ୍ନ, ମଙ୍ଗଳ ହେଲେ ତୃତୀୟାଧିପତି ଓ ଦଶମାଧିପତି। ତୃତୀୟାଧିପତି ତୃତୀୟସ୍ଥ, ସେ କ'ଣ ଫଳ ଦେବେ ନା, ମଙ୍ଗଳ ଶୁଦ୍ଧି ଆପଣଙ୍କର ରହିଛି। ଯଦି ଜାଗାରେ ଗଣ୍ଡଗୋଳ ଅଛି କି ଭାଇ ସହିତ ଗଣ୍ଡଗୋଳ ଅଛି, କିଛି କିଛି ଜାଗା ପାଇବାକୁ ଅଛି, ଏସବୁ ଜିନିଷରେ ଲାଗିଯାଆନ୍ତୁ, ବଢ଼ିଆ ହେବ। ସାନ ଭାଇ ସହ ସମ୍ପର୍କ ଭଲ ରହିବ। ଯଦି ସାନ ଭାଇ ଶରୀର ଅସୁସ୍ଥ ରହିଛି, ସେଇ ମାସରେ ସୁସ୍ଥ ହେଇଯିବ ନିଶ୍ଚୟ। ଭଲ ସମ୍ପର୍କ, ଶଳା ଶାଳୀ ଭଲ ମନ୍ଦ ସବୁ ଜିନିଷ ଠିକ୍ ରହିବ। କୁମ୍ଭ ରାଶି କୁମ୍ଭ ଲଗ୍ନର ମଙ୍ଗଳ ହେଉଛି ବର୍ତ୍ତମାନ ହେଲେ କ'ଣ ନା ଆମର ତୃତୀୟାଧିପତି ଓ ଦଶମାଧିପତି। ତାପରେ ଦୃଷ୍ଟିଫଳ ଦେଖିବା। ମଙ୍ଗଳ ମେଷରେ ରହିକରି ଷଷ୍ଠ ସ୍ଥାନକୁ ଦେଖିଲେ, ସେଠି ବୃହସ୍ପତି ଅଛନ୍ତି, ମଙ୍ଗଳ ଅଛନ୍ତି, ଟିକେ ଛାତି, ପେଟ, ଅଣ୍ଟା ଏସବୁ ଟିକେ ସମସ୍ୟା ରହିବ, ଆଣ୍ଠୁଗଣ୍ଠି ଟିକେ ସମସ୍ୟା ରହିବ, ଅହେତୁକ ନୁହଁ, ରହିବ। ତାପରେ ବର୍ତ୍ତମାନ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ରହିଲା ନବମ ସ୍ଥାନ ତୁଳା ରାଶିକି, ଭାଗ୍ୟ ସ୍ଥାନକୁ ରହିଲା, ଭାଗ୍ୟ ବି ଠିକ୍ ରହୁଛି। ଆପଣ ଯେତିକି ଯାହା ଚାହୁଁଥିଲେ କରିବାକୁ କରନ୍ତୁ, ହେଇଯିବ, କିଛି ଅସୁବିଧା ନାହିଁ। କର୍ମାଧିପତି କର୍ମକୁ ଦେଖୁଛି, କର୍ମ ବି ଠିକ୍ ରହିବ, କିଛି ଅସୁବିଧା ନାହିଁ। ନୂଆ କର୍ମ ମିଳିବ। ଯଦି ଚାକିରି କରିବାର କାହାର ଅଛି, ଯୋଗ ଅଛି, ପାଠ ପଢ଼ିବି, ବାହାରକୁ ଯିବି, ଚାକିରି କରିବି, ସେ ବି ହେଇଯିବ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ରହିବ ପରିବେଶ, କିଛି ଅସୁବିଧା ନାହିଁ। ମଙ୍ଗଳଙ୍କର ଗୋତ୍ର ହେଲା ଭାରଦ୍ୱାଜ। ତାଙ୍କର ବର୍ତ୍ତମାନକୁ ଅନ୍ୟ ନାମ ହେଲା ଅଙ୍ଗାରକ, କୁଜ, ଭୌମ, ଲୋହିତାଙ୍ଗ, ମହିଷୁତ, କ୍ଷିତିସୁତ, ଚକ୍ର ଓ କ୍ଷୁର। କନିକା ଶେଷ ରାଶି।